ସୈତାନୀ ସ୍ତ୍ରୀ କଲା ନୃଶସ କାଣ୍ଡ ସ୍ୱାମୀ ଉପରେ ଟ୍ରକ୍ ଚଢ଼େଇ ଦେଲା ସ୍ତ୍ରୀ ଟ୍ରକ୍ ଚକା ତଳୁ ସ୍ୱାମୀ ବଞ୍ଚିଗଲେ ବୋଲି ପୁଣି ଗୁଳି କରିଦେଲା ସ୍ତ୍ରୀ ପୁରା ଫିଲ୍ମ ଷ୍ଟାଇଲରେ କ୍ରାଇମ୍ କରିଛି ସ୍ତ୍ରୀ ହଁ ଆଜ୍ଞା ଏହି ସୁନ୍ଦରୀ ସ୍ତ୍ରୀ ଜଣକ କରିଛି ଜଘନ୍ୟ କାଣ୍ଡ ମହିଳା ଜଣକ ଏତେ ଭୟଙ୍କର ଯେ ଯାହା ଆପଣ ଜାଣିଲେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ ଏହି ସୁନ୍ଦର ଚେହେରା ଭିତରେ ଭରି ରହିଛି ସୈତାନୀ ଗୁଣ ଯାହା ଏବେ ଆମେ ଆପଣଙ୍କୁ କହିବୁ ପ୍ରଥମେ ସ୍ୱାମୀ ଉପରେ ଟ୍ରକ୍ ଚଢ଼ିଲା ଏହାପରେ ସ୍ୱାମୀର ଦୁଇ ଗୋଡ଼ ଛିଣ୍ଡିଗଲା ସ୍ଥାନୀୟ ଲୋକେ ରାସ୍ତା କଡ଼ରୁ ସ୍ୱାମୀଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଯାଇଥିଲେ ହେଲେ ଟ୍ରକ୍ ଚକା ତଳୁ ସ୍ୱାମୀ ବଞ୍ଚିଗଲେ ବୋଲି ପୁଣି ଗୁଳି କରିଦେଲା ସ୍ତ୍ରୀ ତେବେ ସ୍ୱାମୀଙ୍କୁ ମାରିବାକୁ ସ୍ତ୍ରୀ କାହିଁକି ନିଷ୍ପତ୍ତି ନେଲା ଯେତେବେଳେ ସ୍ୱାମୀ ଉପରେ ଟ୍ରକ୍ ଚଢ଼ିଥିଲା ସେତେବେଳେ ଏହା ଦୁର୍ଘଟଣା ବୋଲି କଥାକୁ ଏଡ଼ାଇ ଦିଆଯାଇଥିଲା ଏହାପରେ ସ୍ୱାମୀ ଦେହରେ ଗୁଳି ବାଜିବା ପରେ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନଥିଲା ଏହି ଘଟଣାକୁ ଦୀର୍ଘ ତିନି ବର୍ଷ ବିତିଗଲା ହେଲେ ତିନି ବର୍ଷ ପରେ ଏବେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ଯାଇଛି ପୋଲିସ ଏହି ଘଟଣାର ତଦନ୍ତ କରୁ କରୁ ପୋଲିସ ପାଖରେ କିଛି ଏଭଳି ତଥ୍ୟ ଲାଗିଥିଲା ଯେ ଯାହା ପୋଲିସକୁ ବି ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା ପରକୀୟା ପ୍ରୀତି ପାଇଁ ସ୍ୱାମୀଙ୍କୁ ମାରିଥିଲା ସ୍ତ୍ରୀ ପର ପୁରୁଷ ପ୍ରେମରେ ସ୍ତ୍ରୀ ଉବୁଟୁବୁ ହୋଇ ସ୍ୱାମୀଙ୍କୁ ହତ୍ୟା କରିଛି ବୋଲି ପୋଲିସ ଜାଣିବାକୁ ପାଇଛି ଏଭଳି ଘଟଣା ଦେଖିବାକୁ ମିଳିଛି ହରିୟାଣାରେ ବିନୋଦ ବରଦା ଓ ନିଧି ହେଉଛନ୍ତି ସ୍ୱାମୀ ସ୍ତ୍ରୀ ଏଭଳି କାଣ୍ଡ ଘଟିବା ପରେ ପ୍ରେମିକ ଡ୍ରାଇଭର ଓ ମହିଳାଙ୍କୁ ବାନ୍ଧିଛି ପୋଲିସ ଏବେ ତିନି ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି ବ୍ୟୁରୋ ରିପୋର୍ଟ ଓଡ଼ିଶା ଭାସ୍କର